ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପୁଲିସ୍କୁ ମିଳିଛି ନୂଆ ସୁରାଗ। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ନେଇଛି ନୂଆ ମୋଡ଼। ସୌମ୍ୟଙ୍କ ମୃତ୍ୟୁକୁ 6 ଦିନ ବିତିଯାଇଥିଲେ ମଧ୍ୟ ଏବେ ବି ଏହି ଘଟଣା ରହସ୍ୟ ଘେରରେ ରହିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ୍ ଗତକାଲି ସୌମ୍ୟଙ୍କ ସରକାରୀ କ୍ୱାର୍ଟରକୁ ଯାଇ ତାଲା ଖୋଲି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାଞ୍ଚ ସମୟରେ ସେଠାରେ ସୌମ୍ୟଙ୍କ ବାପା, ଭାଇ ଓ ଆଇନଜୀବୀ ପାର୍ଥସାରଥୀ ପ୍ରମୁଖ ଉପସ୍ଥିତ ରହି ପୁଲିସ୍କୁ ସହଯୋଗ କରିଥିଲେ। ତେବେ ଶ୍ରୀ ନାୟକ ପୁଲିସ୍କୁ ନିଜ ବୟାନରେ କହିଥିଲେ ଯେ ସୌମ୍ୟ ଜଳୁଥିବାର ଦେଖି ତାଙ୍କର ପତ୍ନୀ ବିଦ୍ୟାଭାରତୀ ଚିତ୍କାର କରିବା ପରେ ଆଖପାଖର ଲୋକ ଦୌଡ଼ି ଆସିଥିଲେ। ମାତ୍ର ଘର ମଧ୍ୟରେ କୌଣସି ଜଳାପୋଡ଼ାର ଚିହ୍ନ ବର୍ଣ୍ଣ ନଥିଲା। ଘରର କାନ୍ଥରେ ପୋଡ଼ା ଚିହ୍ନ ନଥିଲା ବେଳେ ଛାତର ଅଳନ୍ଦୁ ମଧ୍ୟ ପୂର୍ବପରି ରହିଛି। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି ଅନ୍ୟ କୌଣସି ସ୍ଥାନରେ ଏହି ଘଟଣା ଘଟାଯାଇଛି। ତେଣୁ ପୁଲିସ୍ ଏ ନେଇ ଉପଯୁକ୍ତ ତଦନ୍ତ କରିବା ଦରକାର ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସୌମ୍ୟଙ୍କ ବାପା ଅଭିରାମ କହିଛନ୍ତି ଯେ ତାଙ୍କ ପୁଅକୁ ଚକ୍ରାନ୍ତ କରି ମାରି ଦିଆଯାଇଛି। ସୌମ୍ୟଙ୍କୁ ଅନ୍ୟ ସ୍ଥାନରେ ମର୍ଡ଼ର କରି ତାଙ୍କ କ୍ୱାର୍ଟରକୁ ଅଣାଯାଇଛି। ତାଙ୍କର ବହୁ ରୁଷିଆ DFU ପଚରାଉଚରା କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ତେବେ ଅଭିରାମଙ୍କ ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ପୁଲିସ୍ DFU ବିଦ୍ୟାଭାରତୀ ରୁଷିଆଙ୍କ ବିରୁଦ୍ଧରେ ମାମଲା ଦାୟର କରିଛି। ସୌମ୍ୟଙ୍କ ପରିବାର ସଦସ୍ୟ ଓକିଲଙ୍କ ସହ ପୁଲିସ୍ ସାଇଣ୍ଟିଫିକ୍ ଟିମ୍କୁ ନେଇ ସରକାରୀ ବାସଭବନରେ ତଦନ୍ତ ଆରମ୍ଭ କରିଛି। ଏହାଛଡ଼ା ପୁଲିସ୍କୁ ସୌମ୍ୟଙ୍କ କିଛି ହାତଲେଖା କାଗଜ ସହ ଡାଏରୀ ମିଳିଛି। ଉକ୍ତ ଡାଏରୀରେ କ'ଣ ଲେଖା ହେଉଛି ତା ବର୍ତ୍ତମାନ ପୁଲିସ୍ ପଢ଼ିନାହିଁ। ତେବେ ଏହି ଘଟଣାକୁ ଖୁବ୍ ଶୀଘ୍ର DFU ଜେରା କରାଯିବ। ଏକ ଟିମ୍ ବିଦ୍ୟାଭାରତୀଙ୍କ ବାପା ଘର ମୟୂରଭଞ୍ଜ କପ୍ତିପଦା ଗୌଡ଼ଗାଁକୁ ଯାଇପାରେ କିମ୍ବା ତାଙ୍କୁ ପାରଳାଖେମୁଣ୍ଡି ଡକାଯାଇପାରେ। ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି SOP କହି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ କଥା ରହିଛି କାହାର ଏଠି ଭୁଲ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଲାଗୁଛି, କାହାର ଏଠି ଭୁଲ, ନିଜେ ସେ ପୋଡ଼ି ହୋଇକି ମରିଯାଇଛନ୍ତି ନା ତାଙ୍କୁ ଅଲଗା କେଉଁଠି ମରାଯାଇଛି, ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଲାଗୁଛି, ଡାଉଟ୍ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।